ଆଜି ଟୋକନ ମାଧ୍ୟମରେ ଧାନ କିଣ ବ୍ୟବସ୍ଥା ପ୍ରତ୍ୟାହାର ଦାବି କରିଥିବା ବରଗଡ଼ ଜିଲ୍ଲାର ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସକାଳେ 8ଟା ସମୟରେ ଶହଶହ ଚାଷୀ ଅତାବିରା ଥାନା ଅନ୍ତର୍ଗତ ଗୁଡ଼ଭଗାଠାରେ 53 ନମ୍ବର ଜାତୀୟ ରାଜପଥକୁ ପ୍ରାୟ 200 ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଏହାଫଳରେ ଉଭୟ ପଟୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଚାଷୀ ସଂଗଠନ ସହ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମ୍ବଲପୁର ସ୍ଥିତ ସର୍କିଟ ହାଉସରେ ବୈଠକ ହୋଇଥିଲା। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଉପସ୍ଥିତି ହୋଇଥିବା ବୈଠକରେ ସମ୍ବଲପୁର ଜିଲ୍ଲା DIG ଏସ୍ ମଧ୍ୟ ଉପସ୍ଥିତ ଥିଲେ, ମାତ୍ର ସେଥିରେ ଚାଷୀ ସଂଗଠନ ସନ୍ତୁଷ୍ଟ ହୋଇନଥିଲେ। ସୂଚନାଯୋଗ୍ୟ, ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟ ମଙ୍ଗଳବାର ଦିନ 3 ବିଧାୟକ ଘରେ ଧାନ ବସ୍ତା ରଖି ଚାଷୀମାନଙ୍କର ଅବରୋଧ କରାଯାଇଥିଲା। ଏହାପରେ ଗୁରୁବାରଠାରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ନିଷ୍ପତ୍ତି ନେଇଥିଲା। କୃଷକ ସୁରକ୍ଷା ସଂଗଠନ ଟୋକନ ପ୍ରତ୍ୟାହାର ପାଇଁ ପୁନର୍ବାର ପ୍ରଶାସନକୁ ଗୋଟିଏ ଦିନ ସମୟ ଦେଇ 21 ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଥିଲା।